हे प्रभु देखा दे पुଳାଏ ସୁନା ରୂପା ଦେ ମୁଷଳାଟି ଜାଣିଛି ଦେଖା ତ ମିଳିବନି ସୁନା ରୂପା ମିଳିବା ତ ସ୍ୱପ୍ନ ମୁଷଳାଟି ସେଇ ଦିନ ଦରିଦ୍ରକୁ ସେଇ ଦିନ ଦରିଦ୍ର ହେଇକି ରହିବି କୋଉ ଦିନ ପ୍ରଭୁ ମୋ ଦୁଃଖ ବୁଝିବୁ। ଆରେ ସାଙ୍ଗ କଣ ମନ ଦୁଃଖରେ ବସି ଭଗବାନକୁ ନିନ୍ଦୁଛୁ? କଣ କହିବି ସାଙ୍ଗ ଟଙ୍କାଟେ ତ ରୋଜଗାର ନାହିଁ ଘରେ ସବୁଦିନ ମାଇକିନାଠୁ ଇଆଡୁ ସିଆଡୁ ଶୁଣିବାକୁ ପଡୁଛି। ଆବେ ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଲା କି? ତୋର ଆଜି କଣ ରୋଜଗାର କରିବାକୁ ଇଚ୍ଛା ହେଲାଣି? ତୁ ତ ଶଳା ଜନ୍ମରୁ କାଙ୍ଗାଳିଆଟା ଆଜି କଣ ଟଙ୍କା କଥା ଭାବୁଛୁ ରୋଜଗାର କରିବା କଥା କହୁଛୁ? ଆବେ ସୁକୁଟା ମୁଁ ରୋଜଗାର କରୁନି ବୋଲି ମୋର ମନରେ ତିଳେ ହେଲେ ଦୁଃଖ ମନରେ କଷ୍ଟ କି ଭଗନ୍ଦର କିଛି ନଥିଲା ବେ ଏ ଶଳା ମାଇକିନା ଠାରୁ କଥା ଶୁଣିକି ମନରେ ଦୁଃଖ ଲାଗୁଛି ଆଉ ରୋଜଗାର କରିବା ପାଇଁ ଇଚ୍ଛା ହେଲାଣି। କାଇଁ ଭାଉଜ କଣ ଏମିତି କହିଦେଲେ କି? ଏ ଶାଳି ମାଇକିନା ପରା ରାତିରେ ତା ପାଖ ମଡେଇ ଦଉନି ଶୁଣୁଛୁ କଣ କହିବି କହୁଛି ଯେତେ ଦିନ ଯାଏ ଟଙ୍କାଟେ ରୋଜଗାର କରିନ ସେତେ ଦିନ ଯାଏ ତମ ମୋ ପାଖକୁ ଆସିବନି। ତୁ ତ ଜାଣିଛୁ ମୁଁ ଟିକେ ପଟପଟ ଛଟଛଟ କରିବାକୁ ମୋର ଭାଇ ଇଚ୍ଛା ତା ପାଖକୁ ଗଲେ ତା ଉପରକୁ ଟିକେ ଚଢିବାକୁ ଇଚ୍ଛା ହେଲେ ଶଳା ମତେ ଫୋପାଡ଼ି ଦଉଛି ଗୋଇଠା ମାରିକି କହୁଛି ଯେତେ ଦିନ ଯାଏ ଟଙ୍କାଟେ ରୋଜଗାର ନାହିଁ ସେତେ ଦିନ ପର୍ଯ୍ୟନ୍ତ ବାୟା ବର୍ଷାର ବି ଦର୍ଶନ କରେଇ ଦେବିନି। ବାୟା ବସା ପାଇଁ ଏତେ ନାଟ ତାହେଲେ? ଆବେ ତୁ ଚିନ୍ତା କରନା ଏଇଟା ଗୋଟେ କଥା ମୁଁ ପରା ରୋଜଗାର କରିବା ପାଇଁ ଗୋଟେ ପ୍ଲାନ ନେଇ ତୋ ପାଖକୁ ଆସିଛି। କଣ ପ୍ଲାନ ସାଙ୍ଗ କଣ ପ୍ଲାନ ଟିକେ ମତେ କହରେ ଟିକେ ରୋଜଗାର କରିବାର ଟିକେ ବାଟ ଦେଖା। କହୁଛି ସାଙ୍ଗ କହୁଛି ତୁ ଧୈର୍ଯ୍ୟ ଧରେ। ଆରେ ମୁଁ କହୁଛି କଣ କି ଆମେ ଗାଈ ବେପାର କରିବା ଆରମ୍ଭ କରିବା। ଗାଈ ବେପାର? ଆରେ ଗାଈ ବେପାରରେ କି ଲାଭ ହବ? ଆବେ ତୁ ସାଙ୍ଗ ଜାଣିନୁ ଗୋଟେ ଗାଈକୁ 3000 ଦେଇ କିଣିବା ତା କ୍ଷୀର ଗୋବର ମୂତ ସବୁ ବିକି ପଇସା ରୋଜଗାର କରିବା ଆଉ ଲକ୍ଷପତି ହେଇଯିବା। ଆବେ ସତରେ ନା କଣ କିରେ ଏମିତି ଏବେ ହଉଛି ନା କଣ? ଆବେ ତାହେଲେ ଆମ ଭିତରେ ଭାଗ କେମିତି ଛିଣ୍ଡିବ? ହଁ ବେ ଏମିତି ହଉଛି ତୁ ଗୋଟେ କାମ କରେ 3000 ଦେଇକି ଗୋଟେ ଗାଈଟେ କିଣିଦେ ଆଉ ଯୋଉ କ୍ଷୀର ମପା ହବ ପଳାଟା ଏଇଟା ପାଖାପାଖି 10,000 ପଡୁଛି ଆଉ ମୁଁ ସେଇଟା କିଣିକି ଆଣିବି ହେରି ଆଉ କଣ ତୋଠୁ ମୋର ଟିକେ ଅଧିକ ଖର୍ଚ୍ଚ ଲାଗିବ ହେଲେ ଲାଗିବୁ ସାଙ୍ଗଟା ତୁ ସେଥିରେ କଣ ଅଛି? କଣ ଗାଈଟା ଏଡେ ବଡଟେ ତାର ଦାମ 3000 ଆଉ ପଳାଟା ଏତେ ଛୋଟିଆଟେ ତା ଦାମ 10,000? ତୁ କଣ ଜାଣିଛୁ କହିଲୁ? ତୁ କଣ ଜାଣିଛୁ? ମୁଁ ଜାଗା କହୁଛି ସେ କଥା ଶୁଣୁ। ଆବେ ଗାଈଟା ଏଡେ ବଡ ହେଲେ କଣ ହବ ତାର ଜୀବନ ଅଛି ତେଣୁ ତାର ଦାମ ହଉଛି 3000 ହେଲେ ପଳାଟାର କଣ ଜୀବନ ଅଛି ହେଇଥିପାଇଁ ତାର ଦାମ ହଉଛି 10,000। ତୁ ବୁଝିପାରୁନୁ? ଓହୋ ଏମିତି କି ମୁଁ ଜାଣିନି ଆଉ। ହଁ ଆଉ ଶୁଣୁ ଗାଈର ମୁହଁ ପଟଟା ତୋର ଗାଈକୁ ତୁ ଆଗ ପଟେ ଖାଇବାକୁ ଦବୁ ଆଉ ଗାଈର ପଛପଟା ବିଭିନ୍ନ ପ୍ରକାର ଅପରିଷ୍କାର ଗୁହ ମୂତ ବାହାରିବ ଆଉ ସେପଟଟା ମୋର ମୋର ଗୋବର ମୂତ ସବୁ ସଫା କରିବି ଆଉ କଣ ତେଣୁ ମୁଁ ପଛପଟଟା ନଉଛି ଆଉ। ହେଲେ ଗାଈର ଯୋଉ କ୍ଷୀରଟା ବାହାରିବ ହେଇଟା କାହାର? ଆବେ ଗାଈର ପଛପଟା ଯେହେତୁ ମୋର ହବ ତେଣୁ କ୍ଷୀରଟା ମୋର ହବ ନା ଆଉ ତୁ ଶୁଣଟା ଓଲାଟା କିଛି ଜାଣିପାରୁନୁ କିରେ? ହଉ ହଉ ମୁଁ ଜାଣୁଛି ଯେ ବେଳେବେଳେ ଟିକେ ବୁଝିପାରୁନି ଆଉ। ହଉ ମୁଁ ଯାଉଛି ତାହେଲେ ଘରକୁ ଯାଇକି ପଇସା ଆଣିବି ଆଉ ଯାଇକି ଗାଈଟା କିଣିକି ଆଣିବା ତାହେଲେ ଆଉ କଣ। ଯାରେ ପୁଅ ଯା ଯଦି ତୋ ପଇସାରେ ତତେ ଯାତ୍ରା ନ ବୁଲେଇଛି ମୋ ନା ସୁକୁଟା ନୁହଁ। ବାଡ଼ିଖିଆଟା ସକାଳ ପହରୁ ଗଲାନି ଯେ ସନ୍ଧ୍ୟା ହବ ଆସିଲାଣି ଶଳାଟାର ଘରକୁ ଫେରିବାର ନାହିଁ। ବାଡ଼ିଖିଆଟା ମରୁନି ବାୟାଟା ଖାଇଲା କିଏ ପିଇଲା କିଏ କିଛି ନଜର ନାହିଁ ଖାଲି ସାୟା ତଳ ବାୟା ବସା ଉପରେ ତାର ନଜର। ହେଇଟି ତମେ ବା କହୁଥିଲ ମୁଁ ରୋଜଗାର ନ କଲେ ତମ ବାୟା ବାସାର ମତେ ଦର୍ଶନ କରିବନି। ଆଜି ସୁକୁଟା ଆଉ ମୁଁ ଗାଈ ବେପାର କରିବୁ। ସୁକୁଟା କହିଛି ମୁଁ 3000 ଦେଇକି ଗାଈଟେ କିଣିବି ଆଉ 10,000 ପଡୁଛି ପଳାଟା ସିଏ କିଣିବ। ଏ ଶଳାଟା ବୋକାଟା ବହୁତ ପଇସା ଦେଇକି ସିଏ କିଣିବ ମୁଁ କମ ପଇସା ଦେଇକି 3000 ଗାଈଟା କିଣିଦେବି ମୁଁ ଚାଲାକ ନା ଆଉ। ହଁ କି ବୁଦ୍ଧି ତମର ଗାଈଠାରୁ ପଳାଟା ଦାମ ଅଧିକ କି କଥା। ଚୁପ୍ ଚୁପ୍ ତମେ କିଛି ଜାଣିନଥିବ ସେ କହୁଛି ମାନେ ଗାଈ ଠାରୁ ପଳାଟାର ଦାମ ଅଧିକ ହେଇଥିବ ନା ଆଉ ସେ କଣ ମିଛ କହୁଛି? ଆରେ ମାନେ ମୁଁ କହୁଥିଲି ଯୋଉ ପଳା କଥା କହୁନ କି ଏଇ କ୍ଷୀର ମପା ପଳା ଆମ ବାପ ଘରେ ପରା 3-4ଟା ଏଥିରୁ ପଡ଼ିଛି।
ଓ ଏମିତି କଥା କି? ଭଲ ହେଲା ତାହେଲେ ଆଉ ବହୁତ ପଇସା ରହିଯିବ ଆଉ କାଲି ତମ ଗାଁକୁ ଯିବା ହାରି ପଳାଟା ଧରିକି ଆସିବା ହାରି ଶ୍ୱଶୁର ଘର ବୁଲାକୁ ଶ୍ୱଶୁର ଘର ବୁଲା ହେଇଯିବ ଆଉ ଆମ ପଇସା ରହିଯିବ ପଳାଟା ବି ତମ ଘର ଧରି ପଳେଇ ଆସିବ ତାହେଲେ ଆଉ କଣ। ରେବତୀ ରେବତୀ କଣ ହେଲା ଆଜି ଏତେ ପ୍ରେମ ଉଛୁଳି ପଡୁଛି ବୁଢାର? ଆଲୋ ଚାଲୁନୁ ଟିକେ ଶୋଇବା। କଥାରେ ନାହିଁ କଦଳୀ ଗଛରେ କଦଳୀ କଦଳୀ ଗଛରେ ଚୋପା। ଏ ବୁଢା ବୟସରେ ବୁଢା ଲସର ପସର ହେଲାଣି 12ଟା ଛୁଆର ବୁପା। ବୁଢା ଆହୁରି କହିଛି ଶୋଇବ କଥା। ରେବତୀ ତମେ ମତେ ବୁଢା କହିପାରୁଛ? ବୁଢା କହିପାରୁଛ ତମେ ମତେ? 6 ମାସ ତଳେ ପରା 12 ନମ୍ବର ପିଲାକୁ ତମ କୋଳରେ ଦେଇଛି ଆଉ ପୁଣି ବୁଢା କି ଟୋକା ତା ପରୀକ୍ଷା ଦେବି ମୁଁ? ଏ ମା ହେଇଥିଲୁ ମୋ ଜୁଆଇ ପୁଅକୁ ଝିଅ ଆସିଲେଣି ଲୋ। ଆସ ଆସ ଜୁଆଇଁ ପୁଅ କେତେ ଦିନ ପରେ ତମର ଆମ ଘରେ ଆଜି ପାଦ ପଡିଲା। ଆସ ଆସ ଘରକୁ ଆସ। ଆଲୋ ଝିଅ ଏ ଅବେଳିଆରେ କିନ୍ତି ଖରା ବେଳଟାରେ ପଳେଇ ଆସିଲ? କଥା କଣ କି ବୋଉ ଏବେ ମୁଁ ଗାଈ ବେପାରଟା ଆରମ୍ଭ କରିବି। କ୍ଷୀର ମାପିବା ପାଇଁ ପିଲାଟା ମାନେ ପଳାଟା ଦରକାର ହଉଥିଲା। ମିତା କହିଲା କି ଆମ ବାପ ଘରେ ଖାଲି ପିଲା ମାନେ ପଳାଡାକ ଭର୍ତ୍ତି ହେଇଛି ଆମେ ଆସିଲୁ ଏଠି ପଳାଟା ନେଇକି ଯିବୁ ଆଉ ଶ୍ୱଶୁର ଘର ବୁଲାକୁ ଶ୍ୱଶୁର ଘର ବୁଲା ହେଇଯିବ ଆଉ ପଳାଟା ନେଇଯିବୁ ଆଉ କିଣିବୁ ଗାଈ ମାର୍କେଟରୁ ବହୁତ ପଇସା ପଳାର ଦାମ ଆଉ ରହିଯିବ ଆଉ କଣ। ହଉ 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 ଏ ଉଦୁଦିଆ ଖରା ବେଳରେ 2 ଜଣ ଯାକ ଆସିଛ ଆଗ ହାତ ଗୋଡ଼ ଧୋଇ ଦିଅ କ'ଣ ଦିଟା ଖାଇଦିଅ ଖାଇକି ଟିକେ ବିଶ୍ରାମ ନେଇଯିଅ ଗଲା ବେଳକୁ ପିଲାମାନେ ପଳାଟା ନେଇକି ଯିବ ସାଙ୍ଗରେ ଆଉ କ'ଣ। ଆସ ପୁଅ ଆସ ଘରକୁ ଆସ। A few moments later. ଶଳା ଗୁଡାଏ ସମୟ ହେଲା ଆସିକି ଶୋଇଲେଣି। ଏ ଶ୍ୱଶୁର ଘର ଲୋକ ଖାଇବାକୁ ଦେବେ କଣ ବାସି ବାଳଟେ ପଚାରୁନାହାନ୍ତି। ଆକାଶବାଣୀ ଖବର ପଢୁଛନ୍ତି ସେ ଉପେନ୍ଦ୍ର ଚରଣ ପାହାଡ଼ ସିଂ। ଆଜିର ମୁଖ୍ୟ ଖବରରେ ସାଉଥ ଆଫ୍ରିକାରେ ମଣିଷମାନେ ମଣିଷ ମାଂସ ଖାଇବା ଆରମ୍ଭ କଲେଣି। ତା ଦେଖା ଦେଖି ଆମ କଟକ ବଡମ୍ବା ନରସିଂହପୁର ଏକ ଗାଁରେ ଶାଶୁ ଶ୍ୱଶୁର ଶଳା ମିଶି ଏକ ଜ୍ୱାଇଁକୁ ଫିଷ୍ଟ କରିଦେଇଛନ୍ତି। ହେଇଟି ରେବତୀ ପୁଅକୁ ଡାକ। ଜ୍ୱାଇଁ ପୁଅ କେତେବେଳୁ ଆସିକି ଶୋଇଲେଣି ଯାଇକି ବେକଟାକୁ ମୋଡ଼ିବ। ବେକଟାକୁ କାହିଁ ମୋଡ଼ା ହବ? ନାଇଁ ନାଇଁ ବେକଟା କାହିଁ ମୋଡ଼ା ହବ? ତମର ଯଦି ଜ୍ୱାଇଁ ଆସିଛି ଗୋଡ଼ଟାକୁ ହାଣିଦେବା। ତୁ ଗୋଡ଼ କଥା କହନା ତୁ ଯାଇକି ବେକଟାକୁ ମୋଡ଼ିଲୁ ମୁଁ ଭଲ କି ଫ୍ଲାଏ କରିଦେବି। ନାଇଁ ରେ ପୁଅ ତୁ ବେକ ମୋଡ଼ନା ତୁ ଯାଇକି ଗଲୁ ଗୋଡ଼ଟାକୁ ହାଣିବୁ। ଆବେ ଶଳା ଜଣେ କହୁଛି ବେକ ମୋଡ଼ିବା ଜଣେ କହୁଛି ଗୋଡ଼ ହାଣିବା। ଏ ଶଳା ଶ୍ୱଶୁର ଘର ଲୋକ ଆଜି ମତେ ହଣାହାଣି କରି ଫିଷ୍ଟ କରିଦେବେ ବୋଧେ ଆଉ ଜୀବନ ଧରିକି ପଳାଇଲ ବୋପା। ଏ ପଳା ଫଳା ମୋର ଦରକାର ନାହିଁ ଆପେ ବଞ୍ଚିଲେ ବୋପାର ନା। ହେଇ ହେଇ ଜ୍ୱାଇଁ ପୁଅ ପଳେଇଲେ ଅଟକାଉ ତାଙ୍କୁ। ଜ୍ୱାଇଁ ପୁଅ ରହ ଜ୍ୱାଇଁ ପୁଅ ରହ। ଜ୍ୱାଇଁ ପୁଅ ରହ ରହିଯା ଜ୍ୱାଇଁ ପୁଅ ରହିଯା। ଶଳା ମତେ ହାଣିକି ଖାଇବ ମୁଁ ରହିବି। ଜ୍ୱାଇଁ ପୁଅ ପଳା ଜ୍ୱାଇଁ ପୁଅ ପଳା ରହିଯା। ଶଳା ଆଉ ଶ୍ୱଶୁର କହୁଛନ୍ତି ରହ ଶାଶୁ ମା କହୁଛନ୍ତି ପଳା। ଏ ଶଳା ଆଉ ଶ୍ୱଶୁର ବୋଧେ ହାଣି ଦେବେ ସେଥିପାଇଁ ଶାଶୁ ମା କହୁଛନ୍ତି ପଳା ବୋଲି ଆଉ ମୁଁ ଜୀବନ ନେଇକି ପଳାଇଲ ବୋପା। ମୋର ପଳା ଦରକାର ନାହିଁ ଲୋ ବୋପା। ମୋ ଜୀବନ ରହିଲେ ତାପର ନା। ମତେ ମାରନି ମତେ ଛାଡ଼ି ଦିଅ ପ୍ଲିଜ ମତେ ଛାଡ଼ି ଦିଅ। ଆରେ ଜ୍ୱାଇଁ ପୁଅ ଆମେ କାହିଁକି ତମକୁ ମାରିବୁ? ମାନେ ଜଣେ କହୁଛି ବେକ ମୋଡ଼ ଜଣେ କହୁଛି ଗୋଡ଼ ହାଣ ଶାଶୁ ମା କହୁଛନ୍ତି ପଳା ତା ମାନେ କଣ ମତେ ହାଣିବନି ତ ଆଉ କଣ କରିବ ତମେ ମାନେ? ହାଇ ତା ମା ଆମରୁ ଆ ଜ୍ୱାଇଁ ପୁଅ ବେକ ମାନେ ଆମର କୁକୁଡ଼ାର ନାଁ ହଉଛି ବେକ ଆଉ ଛେଳିର ନାଁ ହଉଛି ଗୋଡ଼। ଆମେ କୋଉଟା ହାଣିକି ରୋଷେଇ କରିବୁ ନେଇ କଥା ହଉଥିଲୁ ତମେ ଭାବୁଛ ତମକୁ ହାଣିବୁ ବୋଲି? ଆଉ ଯୋଉ ଶାଶୁ ମା କହୁଥିଲେ ପଳା ବୋଲି। ଆ ଜ୍ୱାଇଁ ପୁଅ ତମେ ପୁରା ପଳା ନବାକୁ ଏଠିକି ଆସିଥିଲ ତମେ ପଳା ନ ନେଇକି ଦୌଡ଼ିକି ପଳଉଛ। ହେ ମୁଁ ପଳଉଥିଲି କହୁଥିଲି କ'ଣ ପଳା ନ ନେଇକି କୁଆଡ଼େ ଯାଉଛ ହେଇଥିପାଇଁ ମୁଁ ପଳା କହୁଥିଲି ନା। ସତରେ ତମେ ଗୋଟେ ବୋକା ଚୋଦା ଜ୍ୱାଇଁ ପୁଅଟେ ଆଉ।